କଣ ହେଲା ରେ? ନା ଆରେ ସାଙ୍ଗ ଏମିତି ଗୋଟେ କିଛି ନାହିଁ ଯେ ଆମ ଗାଁରେ ଏମିତି ଗୋଟେ ରାସ୍ତା ନା ତ ସେଥିପାଇଁ ଗୋଟେ ସେଲ୍ଫି ନେଇଯାଉଛୁ ଆଉ। ଆରେ ଦେଖ ମୁଁ ପ୍ରଥମ ଦେଖିଥିଲି ସେଥିପାଇଁ ମୁଁ 80 ଟଙ୍କା ନେବି ତୁ 20 ଟଙ୍କା ନେବି। ମୁଁ ପ୍ରଥମେ ଦେଖିଥିଲି ମୁଁ 80 ନେବି ତୁ 20 ଟଙ୍କା ନେ। ତୋର ନାଇଁ କି ମୋର ନାଇଁ ଚାଲ 50 କରିବା। ହଁ ଚାଲ ସାଙ୍ଗ ତୁ କଣ ଖାଇବୁ? ମୁଁ ଗୁପଚୁପ ଖାଇବି। ତୁ ଖାଇବୁ? ଆଉ ତୁ କଣ ଖାଇବୁ? ମୁଁ ଚାଟ୍ ଖାଇଦେବି। ଯା ହଉ ସେମାନେ ପଳେଇଲେ, ଏବେ ମୁଁ ଆଇସ୍କ୍ରିମ୍ ଖାଇବି। ଆଇସ୍କ୍ରିମ୍ ଖାଇବି। ଦେଖିବି ପଇସାଟା ମା ଦେଇଥିଲା ପଇସା। ମୁଁ ପଇସା କାଇଁ ମୋର ମା ଦେଇଥିଲା ଆଇସ୍କ୍ରିମ୍ ଖାଇତେ ପଇସାଟା ଏମାନେ ନେଇଗଲେ।